କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ବିତରଣକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟରେ ଥିବା ବ୍ଲକ କଲୋନୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ବିତରଣରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶିକ୍ଷା ବିଭାଗର ନିର୍ଦ୍ଦେଶ ପ୍ରକାରେ ବିଦ୍ୟାଳୟ ଶିକ୍ଷାଦାନ ବନ୍ଧ ରହିଅଛି। ତେବେ ସରକାରୀ ନିର୍ଦ୍ଦେଶରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 100 ଗ୍ରାମ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 150 ଗ୍ରାମ ଚାଉଳ ବାଣ୍ଟିବା ବେଳେ ପୋକ ମିଶ୍ରିତ ଚାଉଳ ବଣ୍ଟନ କରାଯାଇଥିବା ନେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରି ବିରୋଧ କରିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଯେଉଁ ଚାଉଳ ଆସିଛି ତାହା ବଣ୍ଟନ କରାଯାଉଛି ବୋଲି କହିଥିଲେ। ଏହାପରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଆମେ 7 ଦିନ ପୂର୍ବରୁ ଚାଉଳ ଯୋଗାଣ କରୁଛୁ, ଗଚ୍ଛିତ ରହିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଥିଲେ। ଏପଟେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ପ୍ରଶାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି ଯେ ପ୍ରଧାନ ଶିକ୍ଷକ ମୋତେ କୌଣସି ଚାଉଳ ବିଷୟରେ କହିନାହାନ୍ତି, ଜଣାଇ ଚାଉଳ ବଣ୍ଟନ କରୁଛନ୍ତି। କୁଆଡ଼ୁ ଆସିଲା ପୋକ ଚାଉଳ, 7 ଦିନର ଚାଉଳ କୁଆଡ଼େ ଗଲା? କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।